ବର୍ଷା ଯୋଗୁଁ ଗୋଟାପଟେ ମହାନଦୀରେ ବନ୍ୟା ଆସିଛି ଏବଂ ଆଶଙ୍କା କରାଯାଉଛି ସବୁଠୁ ବେଶୀ କ୍ଷତିଗ୍ରସ୍ତ ଜଗତସିଂହପୁର ଜିଲ୍ଲା ହେବ। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳରେ, ଯେଉଁଠି ପାଖାପାଖି 700 ପରିବାର, 700 ଲୋକ, 150 ଅଧିକ ପରିବାର ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛନ୍ତି। ପୁରା ଗାଁରେ ଆମେ ଯଦି ଦେଖିବା ଅଣ୍ଟାରୁ ଅଧିକ ପାଣି ଅଛି ଏବଂ ସାଧାରଣ ଲୋକଙ୍କ ପାଇଁ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇସାରିଛି ଏବଂ ଡଙ୍ଗା ଗୋଟାଏ ମାତ୍ର ସାହା ଭରସା ପାଲଟିଛି। ଆମେ ବର୍ତ୍ତମାନ ଦେଖିପାରୁଥିବେ ଏ ଚିତ୍ର, ମହାନଦୀ ଘେରରେ ସମ୍ପୂର୍ଣ୍ଣ ଭାବରେ ଗାଁ ମଝିରେ ଫସିଯାଇଛି ଏବଂ ଗାଁର ଉଭୟ ପାଟେ ମହାନଦୀର ପାଣି ମାଡ଼ି ଯାଇଛି, ଯେଉଁଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ରାସ୍ତା ଉପରେ ପାଣି ଚାଲିଛି, ଗଛ ପତ୍ର ସବୁକିଛି ବୁଡ଼ି ଯାଇଛି ପାଣିରେ ଏବଂ ସାଧାରଣ ଲୋକ ବର୍ତ୍ତମାନ ଡଙ୍ଗା ଜରିଆରେ ଯିବା ଆସିବା କରୁଛନ୍ତି। ତେଣୁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଓଷା। ଏ ଗାଁରେ ଏଠି ଆମର ନିହାତି 15 କମ୍ ନାହିଁ ପାଣି ଘେରରେ। ଏବେ କେତେ ପାଣି ଥିବ? ଏବେ ଅଇଛା ପୁରା ଘରୁ ବାହାରିଲେ ମାନେ ବେକେ ପାଣି। ରୋଷେଇବାସ କେମିତି କରୁଛନ୍ତି, ଖାଉଛନ୍ତି? ରୋଷେଇବାସ ବନ୍ଦ, ଯଦି ହବ ଯାଇ 2-3 ବେଳକୁ ଯଦି ହବ ହବ ନହେଲେ ହେଇପାରିବ। ଜିନିଷ ଫିନିଷ ଖାଇବା ପାଇଁ ନା କିଛି ଆସିନି, 2 ହେଲା କିଛି ଆସିନି। ସରକାରୀ ଅଫିସର କିଏ ଗଲେନି ବୁଲିବାକୁ? କେମିତି କ'ଣ ଲୋକ ରହୁଛନ୍ତି? ନାଇଁ, ଆଜି 10 ବେଳେ ସରପଞ୍ଚ ଯାଇଥିଲା। ସରପଞ୍ଚ ଯାଇଛି, ହଁ। କ'ଣ ବ୍ୟବସ୍ଥା କ'ଣ କରାହେଇଛି? ଲୋକ ଯାହାର ଦରକାର ପଡ଼ିବ, ମେଡ଼ିକାଲ ହେଲା, କାହାର ବହୁତ ଦେହ ଖରାପ ହେଇଗଲା, ଏ ପାଣିରେ କେମିତି ଆସିବେ? ମେଡ଼ିକାଲ କେମିତି ଯିବେ? ମେଡ଼ିକାଲ ଫେରେ ଡକ୍ଟର ମଗେଇଲେ ଯାଇକି ଆସିବେ ନା? ଆଉ ଡଙ୍ଗାରେ ଆସିବେ ଭାଇନା? କେତେ ଗାଁ ରହୁଛନ୍ତି, କେତେ ଲୋକ ଗାଁରେ, କେତେ ପରିବାର ଅଛନ୍ତି, ପାଣିରେ କେତେ ଘର ବୁଡ଼ି ଯାଇଛି? ପାଣି ନିହାତି 100 ଘର ବୁଡ଼ିକି ନେଉଛି। ଆଜ୍ଞା, ଲୋକମାନେ କେଉଁଠି ରହୁଛନ୍ତି? ଛାତ ଉପରେ ରହୁଛନ୍ତି ଆଉ। ଗୋଟାଏ ଡଙ୍ଗା କ'ଣ, ଗୋଟାଏ ରାସ୍ତା, ଆଉ କିଛି ରାସ୍ତା? ରାସ୍ତା ତ ଏଇ ଗୋଟାଏ ରାସ୍ତା ଆଉ ଡଙ୍ଗା, ହଁ। ଆହୁରି ଯଦି ପାଣି ଅଧିକ ଆସେ, କୁହାଯାଉଛି ମହାନଦୀର ଆଉ ଗେଟ୍ ଖୋଲିବ ହୀରାକୁଦ, ପାଣି ଜଳସ୍ତର ଆଉ ବଢ଼ିବ, ଏ ଗୋଟାଏ ଗାଁ ବୁଡ଼ିବ ନା ଆଉ ବି କିଛି ଗାଁ ଅଛି ଯେଉଁଟା ବୁଡ଼ିବ ବୋଲି ଆଶଙ୍କା କରେ? ନା ନା, ଏଇ ଗୋଟାଏ ଗାଁ, ଗୋଟାଏ ଗାଁ, ସେପଟ ଗୋଟେ ଗାଁ ଅଛି, କାଳିକୁଦ ଗାଁ ଗୋଟେ ଅଛି, ଆଉ ଇଏ ବନ୍ଧ ବୁଡ଼ିଲେ ସେପଟ ଗାଁ ହିଁ ବୁଡ଼ିବ ନିର୍ମାଣପୁର, ହଁ। ପାଣି ଯଦି ଆହୁରି ଅଧିକା ହେଲା ତାହେଲେ ବୁଡ଼ିବ ଆଉ। କ'ଣ ଲୋକ କେମିତି ରହୁଛନ୍ତି ଏଠି, ଜୀବନ ଖାଇବେ କେମିତି, ରହୁଛନ୍ତି କେମିତି, ଶୋଉଛନ୍ତି? ତ କିଛି ରୋଷେଇ ହେରିକା ଦେଇ ଯାହା ଶୁଖିଲା ଖାଦ୍ୟ ଯାହା ଖାଇବେ ଆଉ, ହେଲେ ଘରକୁ ଚୁଲି ବୁଲିବ ବୁଡ଼ି ଯାଇଛି, ସବୁ ଇଏ ହେଇଛି, ଯାହାକି ଶୁଖିଲା ଖାଦ୍ୟ ଯାହା ଖାଇବେ ଆଉ। ଆଉ ତ କିଛି ତ ଆସିନି, ରିଲିଫ ଫିଲିଫ କିଛି ଆସିନି, ଗାଈ ଘରୁ ପାଣିରେ ଠିଆ ହେଇଛନ୍ତି, କାଲୁ କିଛି ଖାଇବା ନାହିଁ, ଆଉ ତା ଭିତରେ ସେମିତି ପାଣିରେ ଠିଆ ହେଇଛନ୍ତି, କିଛି ଖାଇନାହାନ୍ତି, କ'ଣ ବ୍ୟବସ୍ଥା କଲେ ଖାଇବା? କେତେ ଗାଈ ଗୋରୁ ହେବେ ଗାଁରେ? ଗାଈ ଗୋରୁ ନିହାତି 1000-1.5 ଖଣ୍ଡେ ହେବେ। ଲୋକ ଲୋକ କେତେ ହେବେ ଗାଁର? ଗାଁରେ ନିହାତି ତଥାପି ଛୋଟ ବଡ଼ 1000 ଖଣ୍ଡେ ଲୋକ ହେବେ ନିହାତି ଭାବରେ। ଦେଖୁଥିଲେ ଆମେ ବର୍ତ୍ତମାନ କୁଜଙ୍ଗ ବ୍ଲକର ଏ ହରିପୁର ଗାଁ କଥା କହୁଛୁ, ଯେଉଁ ଗାଁରେ 1000 ଅଧିକ ଲୋକ ହେବେ ଏବଂ ଗାଈ ଗୋରୁ ମଧ୍ୟ ପାଖାପାଖି 1000 ସଂଖ୍ୟକ ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଖାପାଖି ଲମ୍ବା ସମୟ ହେଲା ସେମାନେ ଜଳବନ୍ଦୀ ଘେରରେ ଅଛନ୍ତି। ମହାନଦୀର କରାଳ ରୂପ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଗାଁ ଭିତରକୁ ମାଡ଼ି ଯାଇଛି। ଗାଁ ବର୍ତ୍ତମାନ ଜଳବନ୍ଦୀ ଘେରରେ ଅଛି, ଗଛପତ୍ର ସବୁକିଛି, ଗାଁର ଘର ବାଡ଼ି ସବୁକିଛି ପାଣିରେ ବୁଡ଼ି ଯାଇଛି ଏବଂ ଗାଁ ଲୋକଙ୍କ ପାଇଁ ଗୋଟାଏ ସାହା ଭରସା, ଗାଁର ଛାତ ପାଲଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନିକକୁ ହସ୍ପିଟାଲ ନେବେ ତାହା ସବୁଠୁ ବଡ଼ ଚିନ୍ତା ପାଲଟିଛି, କାରଣ ଏଭଳି ସ୍ଥିତିରେ ଯଦି କାହାର ଦେହ ଖରାପ ହେଉଛି, ଗୋଟାଏ ରାସ୍ତା ରହୁଛି ଯେ ଡଙ୍ଗାରେ ସେ ଗୁରୁତର ରୋଗୀକି ମେଡ଼ିକାଲ ଅଣାଯିବ, ନହେଲେ ଡାକ୍ତରଙ୍କୁ ଡଙ୍ଗା ଜରିଆରେ ଗାଁକୁ ନିଆଯିବ। ଏବଂ ଆଗକୁ ଦେଖିବା, ଯେତେବେଳେ ଆମେ ଗାଁରେ ପହଞ୍ଚି ଭାବରେ ଜୀବନଯାପନ କରୁଛନ୍ତି, ତାହା ଆଗକୁ ଦେଖିବା କିଭଳି ଭାବରେ ତାଙ୍କୁ ଚତୁର୍ପାର୍ଶ୍ୱରୁ ବଢ଼ି ପାଣି ମାଡ଼ି ଯାଇଛି ଏବଂ ଗାଁ ଲୋକ କିଭଳି ଭାବରେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା। ମାଉସୀ, ଏଇ ପାଣି ଅବସ୍ଥା ଏମିତି ଅବସ୍ଥାରେ ଅଛ? କେମିତି ଏଠି ତ ଆମେ ଦେଖୁ ଆସିଲା ବେଳକୁ କିଛି ରାସ୍ତା ନାହିଁ, ଡଙ୍ଗାରେ ଯିବି କେମିତି, କ'ଣ ଜିନିଷ ଆଣିବା କରୁଛନ୍ତି? ଜିନିଷ ହୋଲିରେ ଯିବା ଆସିବା କରି ଯାଇ ଆଣୁଛନ୍ତି ଯାଏ। କିଛି ଖାଇବା ପିଇବା ରୋଷେଇ ଫୋଷେଇ ପାଇଁ କିଛି ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ନାହିଁ? କେତେ ଗାଁରେ ଲୋକ ରହୁଛନ୍ତି? ଏମିତି 1000 ଲୋକ ରହୁଛନ୍ତି ଆଜ୍ଞା। ଗୁହାଳ ଗୁଡ଼ିକ ବୁଡ଼ି ଯାଇଛି, ଆମେ ଦେଖୁଛୁ ଇଲେକ୍ଟ୍ରି ଖୁଣ୍ଟ ବୁଡ଼ି ଯାଇଛି, ଲାଇନ୍ ଅଛି? ଆଜ୍ଞା, ଲାଇନ୍ ଅଛି। କିନ୍ତୁ ଗୁହାଳ ବୁଡ଼ି ଯାଇଛି, ଗାଈ ଫାଇ କେମିତି ରହୁଛନ୍ତି? ପାଣିରେ ଯେମିତି ବନ୍ଧା ହେଇଛନ୍ତି ଏବେ ଆଣିକି ଘରେ ଏଇଆ ବନ୍ଧା ହେଇଥିଲେ ବାଛା ଗାଈ ଉଷା ପିଇବା ପାଣି ରୋଷେଇ ଏସବୁ ଅସୁବିଧା ହେଉନି? ହଁ ହଁ, ଅସୁବିଧା ହେଉଛି। ଅସୁବିଧା ହେଉଛି, କେମିତି ରହୁଛନ୍ତି? କେମିତି ଆଉ ରହିବେ?
ଆମେ ତ ବାହାରି ଘେଉଛୁ ଆମେ ଆମ ଶାଶୁ ଅମଳରେ ବି ଆମେ ବନ୍ୟା ବି ଯାଉଛି ଆମେ କ'ଣ କରିବୁ ଧୋଇବା ପରେ ଆମେ ତ ସବୁବେଳେ ବନ୍ୟାରେ ବୁଡ଼ୁଛୁ ଆଉ ଏ ଛଣ ଗଦା ବି ବୁଡ଼ିଛି ଛଣ ଗଦା ବି ଉଠାଉଛୁ ଆହୁରି ଅଧିକ ପାଣି ଆସିବ ବୋଲି କୁହାଯାଉଛି ଯଦି ମହାନଦୀ ଅଧିକ ଗେଟ୍ କଲେ ଜଳସ୍ତର ଆଉ ବଢିବ ହେଲେ ତ ପାଣି ଆପଣ ଘରକୁ ବି ପଶିଯିବାର ପଶେଇବି ପାଣି ଘରେ ବି ପଶୁଛନ୍ତି ପାଣି ଆମର ବା ଯଦି ଘରେ ପଶେ କେମିତି ରହୁଛନ୍ତି ଛାତ ଉପରେ ଛାତ ଉପରେ ରହୁ ପାଲ ଟାଣିକିରି ଛାତ ଉପରେ ରହୁ ଆଉ ଗାଈ ତ ଏଇଠି ଘରେ ପୁରେଇଛି ଦେଖୁଥିବେ ଯେ ଯେଉଁଭଳି ଭାବରେ ଗୁହାଳ ଗୁଡ଼ିକରେ ପାଣି ପଶିଯାଇଛି ଗାଈ ଗୁଡ଼ିକ କିଭଳି ଭାବରେ ବନ୍ଧା ହେଇଛନ୍ତି ଆଉ କିଛି ଯୁବକ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଏ ଯେଉଁ ବନ୍ୟା ଏଇ ସ୍ଥିତି ଏଥର ପ୍ରଥମ ଦେଖୁଛ ନା ପୂର୍ବରୁ ଏଇଭଳିଆ ପାଣି ଆସେ ନା ଏଠୁ କମ୍ ପାଣି ଆସେ ପାଇଁ ପ୍ରତ୍ୟେକ ବର୍ଷ ବନ୍ୟା ଆସେ ଏ ବର୍ଷ ଟିକେ ଅଧିକ ଆସିଛି ଏ ବର୍ଷ ଅଧିକ ଆସିଛି କ'ଣ ଅସୁବିଧା ବଡ଼ ଅସୁବିଧା କ'ଣ ହେଉଛି ଏ ଯେଉଁ ବନ୍ୟା ଆସିଛି ଯାତାୟାତରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି ତାପରେ ଗାଈ ଗୋରୁଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଯେହେତୁ ଗୁହାଳ ବଢ଼ିଯାଇଛି ତାପରେ ଘରେ ବି ପାଣି ପଶିଯାଇଛି ନା ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ ଘରେ ପାଣି ପଶିଯାଇଛି ଶୋଇବା ଫୋଇବାରେ ଅସୁବିଧା ହେଉଥିବ ନିଶ୍ଚିନ୍ତ ଗୋଟାଏ ଡଙ୍ଗା ହଜାର ଲୋକଙ୍କ ପାଇଁ କାଫି ନା ସରକାରର କିଛି ଏପର୍ଯ୍ୟନ୍ତ ପ୍ରଶାସନ କିଛି ପହଞ୍ଚି ପାରୁନି ସୁବିଧା ଗୋଟେ ଡଙ୍ଗାରେ ହଜାର ଲୋକ କେମିତି ଯିବା ଆସିବା ଏଣେ କ୍ଷୀର ନେଇ କେନ୍ ଯିବା ପାଇଁ ତାଙ୍କର ବାଡ଼ିଆ ପିଟା ଏଠି ଚାଲିଛି ଲୋକଙ୍କ ଭିତରେ ପୁଣି କିଏ ମଇଁଷିଆଳ କହୁଛନ୍ତି ମୁଁ ଯିବାକୁ ସିଏ ଯିବାକୁ ଏମିତିରେ ବହୁତ ଅସୁବିଧା ହେଉଛନ୍ତି ନିହାତି ଡଙ୍ଗାର ଆବଶ୍ୟକତା ଦୁଇ ତିନିଟାର ଆବଶ୍ୟକତା ଅଛି ଏ ଡଙ୍ଗାଟା କାହାର ଯେଉଁ ଡଙ୍ଗାଟା ପଡ଼ିଛି ଏଇଟା ପ୍ରାଇଭେଟ୍ ଡଙ୍ଗା ନା କେମିତି ନେବେ ରାସ୍ତା କ'ଣ ଅଛି ରାସ୍ତା ନାହିଁ ଡଙ୍ଗାରେ ଯିବାକୁ ପଡିବ ଗୋଟେ ଡଙ୍ଗା ଆଜି ସେପଟକୁ ଯାଇଥିବ ଏପଟେ ଡଙ୍ଗା ନାହିଁ ବହୁତ ହଇରାଣ ହେବେ ଡଙ୍ଗା ସହିତ କଣ୍ଟାକ୍ଟ କେମିତି ଫୋନ୍ କଲେ ଫୋନ୍ କଲେ ପିଲା ଅଛନ୍ତି ଫୋନ୍ କଲାବେଳକୁ ଆସିଛି ଆଜ୍ଞା କିନ୍ତୁ ମେଡିକାଲ ହେଲେ ତ ବଡ଼ ପ୍ରୋବ୍ଲେମ ହବ ରୋଗୀ କେମିତି ବହୁତ ପ୍ରୋବ୍ଲେମ ହବ ଆଉ କ'ଣ କରିବୁ ସେ ଡଙ୍ଗାରେ ସେମିତି ଡଙ୍ଗା ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ ଦେଖୁଥିଲେ ବିଭିନ୍ନ ପ୍ରକାର ଅସୁବିଧା ଅଛି ଗୋଟାଏ ଡଙ୍ଗା ଅଛି ପ୍ରଶାସନ ପକ୍ଷରୁ ଅପିଲ କରୁଛନ୍ତି ସ୍ଥାନୀୟ ଲୋକେ ଯେ ଆଉ ଗୋଟାଏ ଡଙ୍ଗା ଦିଅନ୍ତୁ ହୁଏତ ବନ୍ୟା ଏମାନଙ୍କ ପାଇଁ ସବୁଦିନିଆ ବିଷୟ ପ୍ରତିବର୍ଷ ବନ୍ୟା ଆସେ ବୋଲି କହୁଛନ୍ତି କିନ୍ତୁ ଲୋକଙ୍କର ଯାହା କହିବା କଥା ଏ ବର୍ଷ ଟିକେ ଅଧିକ ବନ୍ୟା ଆସିଛି ଏବଂ କେଉଁଠି ନା କେଉଁଠି ଅଧିକ ହନ୍ତସନ୍ତ ଲୋକଙ୍କୁ କରୁଛି ଯେହେତୁ ଲୋକଙ୍କ ପାଖରେ ବର୍ତ୍ତମାନ ଖାଇବାର ଅସୁବିଧା ରହୁଛି ରହିବାର ଅସୁବିଧା ରହୁଛି ଏବଂ ବିଶେଷ କରି ଏତେ ଗାଈ ଗୋରୁ ଅଛନ୍ତି ହଜାରରୁ ଅଧିକ ଗାଈ ଗୋରୁ ଅଛନ୍ତି ସେଗୁଡ଼ିକ ମଧ୍ୟ ଅସୁବିଧା ଘେରରେ ଅଛନ୍ତି ମାଉସୀ କ'ଣ କହିବେ କେତେ ଦିନ ହେଲା ଏମିତି ରହୁଛନ୍ତି ଏବଂ ମେଜର ଅସୁବିଧା ଏଠି କ'ଣ ହେଉଛି ଏ ଯେଉଁ ପାଣି ଏଭଳିଆ ପଶି ହେଉଛି ନା ତିନି ଦିନ ହେଲା ବର୍ଷା ଏ ଯେଉଁ ବନ୍ୟା ହେଲାଇଁ କାଲି ଠାରୁ ପଶିଗଲା କାଲି ରାତି ଠାରୁ ଆମ ଗାଈ ଗୋରୁ ଘରଦ୍ୱାର ସବୁ ଭାସିଗଲାଣି ଆମେ କେମିତି ରହିବୁ କେମିତି ଖାଇବୁ ଚୁଲି ଫୁଲି ସବୁ ପାଣିରେ ହେଇଯାଇଛି ଏଇଗୁଡ଼ା ଅସୁବିଧା କ'ଣ ଗ୍ୟାସ୍ ଫ୍ୟାସ୍ ନାହିଁ ସରିଯାଇଛି ଡଙ୍ଗାରେ ଯିବ ଭରା ହେଇ ଆସିଲେ ରୋଷେଇବାସ କରି ସେମିତି ଖାଇବୁ ରୋଷେଇ କେମିତି କରୁଛନ୍ତି ରୋଷେଇ ନବୀନ ଦେଇଛି ଯେଉଁ ଗ୍ୟାସ୍ ଦେଇଛି ମୋଦି ଗ୍ୟାସ୍ ଦେଇଥିଲା ସେଇଥିରେ ରୋଷେଇ କରି ଖାଇବୁ ଆଉ ଗ୍ୟାସ୍ରେ ରୋଷେଇ କରି ଖାଉ ଆଉ କ'ଣ କରିବା ଚୁଲି ଫୁଲି ନାହିଁ ଗ୍ୟାସ୍ ଯାହାର ନାହିଁ ସେମିତି ଟିଣ ଫିଣ କାଟିକିରି ରୋଷେଇ କରୁଛନ୍ତି ତାପରେ ଗାଈ ଗୋରୁ ତ ଏମିତି ସବୁ ଓଦା ଛେଳି ମେଣ୍ଢା ସେ ସବୁ ଓଦା ହେଉଛନ୍ତି ଶହେରୁ ଅଧିକା ଗାଁ ଘର ଦେଖିଲୁ ଆପଣଙ୍କ ଘର ତ ଶୁଖିଲା ଅଛି ସମସ୍ତଙ୍କ ଘର ପାଣି ପଶିବ ବା ପାଣି ପଶିବା ଧର ଆମ ଖଟ ଛାତ ଉପରୁ ଧାନ ଚାଉଳ ଯାହା ଆମର ଖାଦ୍ୟ ଜିନିଷ ଅଛି ତାକୁ ସବୁ ଉଠେଇଦେବୁ ତାପରେ ସେମିତି ଛାତ ଉପରେ ରହିବେ ଖରାରେ ପିଲା ଛୁଆ ଧରିକିରି ଆଉ କ'ଣ କରିବୁ ଅସୁବିଧା ଆଉ ବର୍ଷା ଦିନ ତ ଆମର ହେଉଛି ଆଉ କିଛି ବ୍ୟବସ୍ଥା ନାହିଁ କେତେ ଦିନ ଏମିତି ରହନ୍ତି ପାଣି ପଶିଲେ ଆଠ ଦିନ କେଉଁଥର କହିହେବ ଆଠ ଦିନ ଚାରି ଦିନ ପାଞ୍ଚ ଦିନ ଏମିତି ଏତିକି ପାଣି ରହିବ ଏତିକି ଗାଁ ଆଜି କମ୍ ଅଛି ଆହୁରି ପାଣି ବଢ଼ିଗଲେ ବହୁତ ପାଣି ହେଇଯିବ ନା ନିହାତି ଭାବରେ ବନ୍ୟା ବିପତ୍ତିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୁଜଙ୍ଗ ହରିପୁର ଗାଁରୁ ବର୍ତ୍ତମାନ ଯେତେବେଳେ ବନ୍ୟା ଜଳ ମାଡ଼ି ଆସିଛି ତାପରେ କିଭଳି ଭାବରେ ଲୋକ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି ଲୋକଙ୍କ ଘରେ କିଭଳି ଭାବରେ ପାଣି ପଶିଛି ଏବଂ କିଭଳି ଭାବରେ ହଜାର ଲୋକଙ୍କ ପାଇଁ ଗୋଟାଏ ଡଙ୍ଗା ସାହା ଭରସା ପାଲିଟିଛି ତାର ଦୃଶ୍ୟ କେଉଁଠି ନା କେଉଁଠି ଆମେ ଆପଣଙ୍କୁ ଦେଖାଉଛୁ ଏଭଳି ସ୍ଥିତିରେ ଲୋକଙ୍କ ଅପିଲ ରହୁଛି ଯେ ପ୍ରଶାସନ କିଛି ବ୍ୟବସ୍ଥା କରୁ ଡଙ୍ଗାର କିଛି ଆଉ କିଛି ଡଙ୍ଗାର ବ୍ୟବସ୍ଥା କରାଯାଉ କାରଣ ଲୋକଙ୍କର ସବୁଠୁ ବଡ଼ ଚିନ୍ତା ହେଉଛି କାଳେ ଯଦି କାହାର ଦେହ ଖରାପ ହୁଏ କେମିତି ସେମାନେ ଏ ଡଙ୍ଗାରେ ବିପଜ୍ଜନକ ଅବସ୍ଥାରେ ତାଙ୍କୁ ମେଡିକାଲ ନେବେ ତେବେ ଆଶଙ୍କା କରାଯାଉଛି ଯଦି ମହାନଦୀ ଅଧିକ ଗେଟ୍ ଖୋଲେ ତେବେ ଜଳସ୍ତର ଆହୁରି ବଢ଼ିବ ଯେଉଁ କିଛି ଘର ବର୍ତ୍ତମାନ ଶୁଖିଲା ଅବସ୍ଥାରେ ଅଛି ଯେଉଁ ଘରେ ପାଣି ପଶିନି ସେ ସବୁ ଘରେ ପାଣି ପଶିବ ଜଳସ୍ତର ବଢ଼ିବ ଏଭଳି ସ୍ଥିତିରେ ଯଦି ବନ୍ୟା ବଢ଼େ ତେବେ ଲୋକ କିଭଳି ଅବସ୍ଥାରେ ରହୁଛନ୍ତି ପ୍ରଶାସନ କିଭଳି ଭାବରେ ବନ୍ୟାକୁ ହ୍ୟାଣ୍ଡେଲ କରୁଛି ଏବଂ ପ୍ରଶାସନ ଲୋକଙ୍କ ପାଖରେ କିଭଳି ସୁବିଧା ପହଞ୍ଚାଉଛି ତାହା ଦେଖିବାକୁ ଅପେକ୍ଷା ରହିଲା କୁଜଙ୍ଗରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।